ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି ଆଉ ବହୁତ ଖୁସି ବି ଅଛି। ଆପଣ ନିହାତି ଫିଲ୍ କରି ବି ପାରୁଥିବେ ମୁଁ କେତେ ଖୁସି ଅଛି ଆଉ କେତେ ଏକ୍ସାଇଟେଡ୍ ଅଛି। ହଁ, ମୁଁ ବହୁତ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ୍ ବି ଅଛି, କାହିଁକି ନା ମୋ ସାଙ୍ଗର ମ୍ୟାରେଜ୍ ଫଙ୍କସନ୍ ଅଛି। ଆଉ ମୁଁ କେବେ ମୁଁ ନିଜେ ବି ଭାବିନଥିଲି ଯେ ମୁଁ ତା ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିପାରିବି ବୋଲି କି ସମସ୍ତଙ୍କୁ ଦେଖିପାରିବି ବୋଲି, କାହିଁକିନା ମୁଁ ଯେହେତୁ ଏଠି ରହୁନି, ତ ସେଠି ରହୁଥିଲି ବାଙ୍ଗାଲୋରରେ। ଆଉ ଏତେ ଜଲ୍ଦି ଯେ 3 ମାସ ହେଲା ଯାଇଛି, ଏତେ ଜଲ୍ଦି ଆସିବା ପସିବୁଲ୍ ନଥିଲା। ତାପରେ ବି ଆସିଗଲି, କାହିଁକିନା ଆଉ ଗୋଟେ ବି ସ୍ପେଶାଲ ଅକେଜନ୍ ଅଛି ଯେଉଁଟାକି ମୋ ପାଇଁ ବହୁତ ହି ସ୍ପେଶାଲ, ଆଉ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। ତ ଏବେ ଆମେ ଆସିଗଲୁ, ମ୍ୟାରେଜ୍ ଫଙ୍କସନ୍କୁ ଆସିଯାଇଛୁ। ଆଉ ସେଠି ମୋର ସବୁ ଯାକ ସ୍କୁଲ ସାଙ୍ଗ ବି ଆସିଯାଇଥିଲେ ଆଉ ବହୁତ ଖୁସି ଲାଗିଲା କି ମୋ ସବୁ ସାଙ୍ଗମାନଙ୍କୁ ମୁଁ ଆଜି ଦେଖିପାରିଲି, କାହିଁକିନା ମୁଁ ତ ବାଙ୍ଗାଲୋର ରହୁଛି, ଅନ୍ୟ ସାଙ୍ଗମାନେ କିଏ କେଉଁଠି ରହୁଛନ୍ତି, ଦେଖା ହେଇପାରେନି କାହା ସହିତ। ସେଠି ବହୁତ କଷ୍ଟ ଲାଗେ, କାହିଁକିନା ସ୍କୁଲ ସାଙ୍ଗମାନେ ଟିକେ ଅଲଗା ଥାଆନ୍ତି, ସ୍ପେଶାଲ ସମସ୍ତଙ୍କ ପାଇଁ ଥାଆନ୍ତି। ଆଉ ସେମିତି ମୋ ସାଙ୍ଗମାନେ ସମସ୍ତେ ବହୁତ ସ୍ପେଶାଲ ଅଛନ୍ତି ମୋ ପାଇଁ। ଆଉ ଏଠି ଦୁଲନକୁ ଦେଖନ୍ତୁ, ଆକ୍ଚୁଆଲି ତା ନାଁ ଆଉ ମୋ ନାଁ ପୁରା ସେମ୍। ଆମେ 2 ଜଣ ବେଷ୍ଟ ଫ୍ରେଣ୍ଡ, ଜାଣି ବେଷ୍ଟ ଫ୍ରେଣ୍ଡ, ଯେଉଁଟାକି କଲେଜ ସ୍କୁଲ ଆମେ ସବୁ ସାଙ୍ଗ ହେଇକି ହିଁ ପଢ଼ିଛୁ। ଆଉ ତାପରେ ଆମେ ଆସିଗଲୁ ଖାଇବା ପାଇଁ, କାହିଁକିନା ବର ବି ଆସିଯାଇଥିଲା ଗାମରେ, ଯେଉଁଟାକି ପ୍ରସେସନ୍ ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ବର ଆସିଲା ମାନେ ଏମାନେ ତ ମାନେ ଏମାନେ ଆମ ମାନଙ୍କ ଚର୍ଚ୍ଚା କମିଯାଏ, କାହିଁକିନା ସେମାନେ ଟାଇମ୍ ଦେଇପାରନ୍ତିନି, ବର ଚର୍ଚ୍ଚାରେ ଲାଗିଯାଆନ୍ତି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇ ଦେଇଥିଲୁ। ଖାଇସାରିଲା ପରେ ଆମେ ଆକ୍ଚୁଆଲି ପ୍ରସେସନ୍ ଦେଖିବା ପାଇଁ ବାହାରିବୁ ବୋଲି ତାକୁ ବାଏ କରୁଥିଲୁ ଯିବୁ ବୋଲି। ଆଉ ଏଠି ଦୁଲନ ପୁରା ଆଶ୍ଚର୍ଯ୍ୟ, ମୁଁ କେମିତି ଯାଇ ପହଞ୍ଚିଲି ସେ ବିଷୟରେ ସେ ଡିସ୍କସନ୍ କରୁଥିଲା। ଫାଇନାଲି ତ ମୁଁ ଯାଇ ପହଞ୍ଚିଲି, ବହୁତ ଖୁସି ଥିଲି ଆଉ ସମସ୍ତେ ବି ଖୁସି ଥିଲେ। ଇଏ ମାମା ଯେଉଁଟାକି ମୋ ପୁଚକୁ। ତାପରେ ଆମେ ଆସିଗଲୁ ପ୍ରସେସନ୍ ପାଖକୁ, ତାର ବର ଯାଉଥିଲା। ତ ପ୍ରସେସନ୍ ଦେଖି ବହୁତ ଖୁସି ଲାଗିଲା ଆଉ ଡ୍ୟାନ୍ସ କରିବାକୁ ବି ଇଚ୍ଛା ହେଉଥିଲା। କ'ଣ କରିବି, କିନ୍ତୁ ମ୍ୟାରେଜ୍ ପରେ ବାବା ରାଗିବେ ବୋଲି ଡ୍ୟାନ୍ସ କରିବାକୁ କରିପାରିଲିନି, ଟିକେ ଦୁଃଖ ରହିଗଲା। ଛାଡ଼ନ୍ତୁ, ତ ନେକ୍ସଟ।